ପୁରୀର ରାତିରେ ସମୁଦ୍ର ତୀରେ ଅଜଣା ଅନ୍ଧକାର ଶକ୍ତି ଜାଗ୍ରତ ହେଉଥିଲା। ମନ୍ଦିର ଭିତରେ ଦୀପ ହଲୁ ହଲୁ କମ୍ପିଲା। ଭକ୍ତମାନେ ଭୟରେ କମ୍ପି ଉଠିଲେ। ଅଚାନକ ଏକ ଭୟଙ୍କର ଅନ୍ଧକାର ଶକ୍ତି ମନ୍ଦିର ଦ୍ୱାରକୁ ଆଘାତ କଲା। ସବୁ ଶାନ୍ତି ଭାଙ୍ଗିଦେଲା। ସେତେବେଳେ ପ୍ରଭୁଙ୍କ ଚକ୍ଷୁରୁ ଦିବ୍ୟ ଆଲୋକ ବିକିରିତ ହେଲା। ଏକ ଅଦ୍ଭୁତ ଶକ୍ତି ଜାଗ୍ରତ ହେଲା। ଡେମନ ଭୟଙ୍କର ହସି କହିଲା, ଆଜିଠାରୁ ଏହି ଭୂମି ମୋର। ପ୍ରଭୁଙ୍କ ଦିବ୍ୟ ଶକ୍ତି ଜାଗ୍ରତ ହେଲା। ସୁଦର୍ଶନ ଚକ୍ର ଆକାଶରେ ଘୂରିବାକୁ ଲାଗିଲା। ଆରମ୍ଭ ହେଲା ଭୟଙ୍କର ଯୁଦ୍ଧ। ଆକାଶ କମ୍ପିଲା, ସମୁଦ୍ର ଉତ୍ତାଳ ହେଲା। ଡେମନ ସମ୍ପୂର୍ଣ୍ଣ ଶକ୍ତିରେ ଆକ୍ରମଣ କଲା, କିନ୍ତୁ ପ୍ରଭୁ ଅଡ଼ିଗ ରହିଲେ। ଏକ ଭୟଙ୍କର ଦିବ୍ୟ ଆଲୋକରେ ଡେମନ ବିନାଶ ହେଲା। ଅନ୍ଧକାର ସଦା ପାଇଁ ହଟିଗଲା। ପୁଣି ପୁରୀ ଶାନ୍ତିମୟ ହେଲା। ଭକ୍ତମାନେ ଭକ୍ତିରେ କହିଲେ, ଜୟ ଜଗନ୍ନାଥ।